ବଲିଉଡ଼ର ମେଗାଷ୍ଟାର ଅଭିନେତା ଅମିତାଭ ବଚ୍ଚନ ଆଜି ସ୍ୱକୀୟ ଶୈଳୀରେ ତାଙ୍କର 79ତମ ଜନ୍ମଦିନ ପାଳନ କରିଛନ୍ତି। ଆଜି ସକାଳେ ପ୍ରଥମେ ପ୍ରଯୋଜକ ଆନନ୍ଦ ପଣ୍ଡିତଙ୍କୁ ଭେଟି ବିଗ୍ ବି ଆରମ୍ଭ କରିଛନ୍ତି ତାଙ୍କର ଜନ୍ମଦିନ ପାଳନ ଉତ୍ସବ। ସଦ୍ୟତମ ଚଳଚ୍ଚିତ୍ର ଚେହେରେ ପାଇଁ ଅମିତାଭ ଓ ଆନନ୍ଦ ପଣ୍ଡିତ ଏକତ୍ର ହୋଇଛନ୍ତି। ଏଥିନିମନ୍ତେ ଅମିତାଭ ପଣ୍ଡିତଙ୍କର ଅନ୍ୟତମ ବିଳାସମୟ ପେଣ୍ଟ ହାଉସ୍ ଯାଇଥିଲେ ଓ ସେଠାରେ ତାଙ୍କର ଜନ୍ମଦିନ ଉତ୍ସବର ଅୟମାରମ୍ଭ ହୋଇଥିଲା। ତାଙ୍କ ବାସଭବନ ଜଲସା ବାହାରେ ମଧ୍ୟ ଶୁଭେଚ୍ଛୁ ଓ ପ୍ରଶଂସକମାନେ ସମବେତ ହୋଇ ଗୀତ ବଜାଇବା ସହ କେକ୍ କାଟିଛନ୍ତି। ଏହା ବ୍ୟତିରେକେ ସାମାଜିକ ଗଣମାଧ୍ୟମରେ ବିଶେଷ ସକ୍ରିୟ ରହୁଥିବା ଏବଂ ପ୍ରଶଂସକମାନଙ୍କୁ ନିଜ ଜୀବନ ବିଷୟରେ ଜଣାଉଥିବା ଅମିତାଭ ଆଜି ମଧ୍ୟ ତାଙ୍କ କେତୋଟି ଫଟୋର ସମାହାର ଇନଷ୍ଟାଗ୍ରାମରେ ସେୟାର କରି ଲେଖିଛନ୍ତି, ଅସିଏରେ ପ୍ରବେଶ କଲି। କିନ୍ତୁ ତାଙ୍କ ଝିଅ ଶ୍ୱେତା ବଚ୍ଚନ ନନ୍ଦା କମେଣ୍ଟ ସେକ୍ସନରେ ଏହାକୁ ସଂଶୋଧନ କରି ଆଜି ତାଙ୍କର 69ତମ ଜନ୍ମଦିନ ବୋଲି ସ୍ମରଣ କରାଇ ଦେଇଛନ୍ତି। ସେୟାର କରିଥିବା ଫଟୋରେ ଅମିତାଭ ଗୋଟିଏ ଧୂସର ଜ୍ୟାକେଟ୍, କଳା ପ୍ୟାଣ୍ଟ ପରିଧାନ କରିବା ସହ କାନ୍ଧରେ ସ୍ଲିଙ୍ଗ ବ୍ୟାଗ୍ ପକାଇ ଦ୍ରୁତ ଗତିରେ ଚାଲୁଥିବା ଦୃଶ୍ୟ ରହିଛି। ଜନ୍ମଦିନ ଅବ୍ୟବହିତ ପୂର୍ବରୁ ରବିବାର ଦିନ ମଧ୍ୟ ଅମିତାଭ ବ୍ଲଗ୍ ପୋଷ୍ଟରରେ ଶୁଭେଚ୍ଛୁ ଓ ପ୍ରଶଂସକଙ୍କୁ ଧନ୍ୟବାଦ ଜଣାଇଥିଲେ। ସ୍ମରଣଯୋଗ୍ୟ, 1969ରେ ମୁକ୍ତିଲାଭ କରିଥିବା ଚଳଚ୍ଚିତ୍ର ସାତ୍ ହିନ୍ଦୁସ୍ତାନୀରୁ ଅମିତାଭ ଅଭିନୟ ଜୀବନ ଆରମ୍ଭ କରିଥିଲେ। କିନ୍ତୁ ବିନା ଅଧ୍ୟବସାୟରେ ତାଙ୍କୁ ପ୍ରସିଦ୍ଧି ମିଳିନଥିଲା। ନିର୍ଦ୍ଦେଶକ ପ୍ରକାଶ ମେହେରାଙ୍କ କ୍ରାଇମ୍ ଥ୍ରୀଲର ଜଞ୍ଜିର ସିନେମାରେ ପୋଲିସ ଇନ୍ସପେକ୍ଟର ବିଜୟ ଭୂମିକାରେ ଅଭିନୟ କରି ଭାରତୀୟ ଚଳଚ୍ଚିତ୍ର ଜଗତରେ ଆଙ୍ଗ୍ରି ୟଙ୍ଗମ୍ୟାନ୍ ଧାରା ସୃଷ୍ଟି କରିବା ପୂର୍ବରୁ ତାଙ୍କ ଅଭିନୀତ କେତେଗୁଡ଼ିଏ ଚଳଚ୍ଚିତ୍ର ବ୍ୟବସାୟିକ ସଫଳତା ହାସଲ କରିପାରିନଥିଲା। ଅମିତାଭଙ୍କୁ 30 ବର୍ଷ ହେବା ବେଳକୁ ତାଙ୍କର 12ଟି ଚଳଚ୍ଚିତ୍ର ଫ୍ଲପ୍ ହେବା ସହ ମାତ୍ର 2ଟି ଚଳଚ୍ଚିତ୍ର ହିଟ୍ ହୋଇଥିଲା। ସେ 2ଟି ଥିଲା ବମ୍ବେ ଟୁ ଗୋଆ ଏବଂ ଆନନ୍ଦ। ଜଣେ ନୂଆ ହିରୋ ଭାବେ ତାଙ୍କର ଦୁର୍ନୀତି ବିରୋଧୀ ଆଙ୍ଗ୍ରି ୟଙ୍ଗମ୍ୟାନ୍ ରୂପକ ଅଭିନୟ ହିନ୍ଦୀ ଚଳଚ୍ଚିତ୍ରରେ ପ୍ରଚଳିତ ଧାରାକୁ ବଦଳାଇ ଦେଇଥିଲା। ଜଞ୍ଜିର ପରେ ପରେ 1970ରୁ 80 ଦଶକ ମଧ୍ୟରେ ସଲିମ ଜୋବତଙ୍କ ଲିଖିତ ଆଙ୍ଗ୍ରି ୟଙ୍ଗମ୍ୟାନ୍ ଚରିତ୍ର ଥିବା ଅନେକଗୁଡ଼ିଏ ଚଳଚ୍ଚିତ୍ରରେ ଅମିତାଭ ଅବିସ୍ମରଣୀୟ ଅଭିନୟ କରିଛନ୍ତି। ସେଥିରୁ ପ୍ରାୟ ସବୁଗୁଡ଼ିକ ସୁପରହିଟ୍ ହୋଇଥିଲା। ଡିୱାର, ସିଲସିଲା, ୟାରାନା, ଡନ୍, ସୋଲେ, ସାହେନ୍ସା, ଆନନ୍ଦ, ଅଭିମାନ, କଭି ଖୁସି କଭି ଗମ୍ ଏବଂ ଆହୁରି ଅନେକ ଚଳଚ୍ଚିତ୍ରରେ ତାଙ୍କର ଅଭିନୟ ଅତି ଉଚ୍ଚକୋଟୀର ହୋଇପାରିଛି। ୧୯୪୨ ଅକ୍ଟୋବର 11 ତାରିଖରେ ଉତ୍ତରପ୍ରଦେଶର ଆହ୍ଲାବାଦରେ ଜନ୍ମିତ ଅମିତାଭ ବଚ୍ଚନ 4ଥର ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଛନ୍ତି। ଏହାଛଡ଼ା 1984ରେ ସେ ପଦ୍ମଶ୍ରୀ ଏବଂ 2015ରେ ପଦ୍ମବିଭୂଷଣ ସମ୍ମାନରେ ଭୂଷିତ ହୋଇଛନ୍ତି। ତାଙ୍କର ମା ଥିଲେ ସାମାଜିକ କର୍ମୀ ତେଜୀ ବଚ୍ଚନ ଏବଂ ବାପା ଖ୍ୟାତନାମା ହିନ୍ଦୀ କବି ହରିବଂଶ ରାୟ ବଚ୍ଚନ। ବ୍ୟୁରୋ ରିପୋର୍ଟ, ସକାଳ ଖବର।